ଆଜି ପ୍ରସ୍ତୁତ କରିବି କୋବି କାଜୁ ଗ୍ରେଭି। ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି କୋବି ଆଳୁ କାଜୁ ଗ୍ରେଭି। ଦେଖନ୍ତୁ, ତା ପାଇଁ ଆବଶ୍ୟକୀୟ ଉପକରଣ ମୁଁ ଏଠି ନେଇଛି। କୋବିକୁ ଗରମ ପାଣି ଲୁଣ ଦେଇ ତାକୁ ଭଲ ଭାବେ ଧୋଇ ଛାଣି ଦେଇଛି। ଆଳୁ କିଛି ନେଇଛି 2ଟା, ଟମାଟୋ 2ଟା, ଆଉ କାଜୁ ବଟା ନେଇଛି, କାଜୁ ଆଉ ଲଙ୍କା ଗୋଟା ନେଇଛି ବଟା, ଆଉ ଧନିଆ ପତ୍ର କିଛି, ଗ୍ରୀନ୍ ମଟର, ଆଉ ତା ପାଇଁ ନେଇଛି ତେଲ, ହଳଦୀ ଗୁଣ୍ଡ, ଫୁଟଣ, ଜିରା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରୁଛି, ଗରମ କରିବି। ଦେଖନ୍ତୁ, ପ୍ୟାନ୍ ଗରମ ହୋଇଗଲାଣି। ମୁଁ ଏଠି 4 ଚାମଚ ତେଲ ନେଉଛି, ରିଫାଇନ୍ ତେଲ। ତାପରେ ମୁଁ ଆଳୁ ଏଠି ଆଳୁ ଆଉ କୋବିକୁ ଭାଜି ଦେଉଛି। ସେମିତି ଭାଜି ଦେଇକି କିଛି ସମୟ ତାକୁ ଛାଡ଼ିଦେବେ ଘୋଡ଼େଇକି। ଦେଖନ୍ତୁ, ଟିକେ ହେଇଆସିଲାଣି। ଆମେ ଟିକେ ଲୁଣ ଦେଇଦେବା 2 ଚାମଚ। ତାକୁ ଭଲ ଭାବରେ ଲାଲ ପଡ଼ିବ ଯାଏଁ ତାକୁ ଭାଜିଦେବେ। ଦେଖନ୍ତୁ, ହେଇଆସିଲାଣି। ଆମେ ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଆଉ 2 ସ୍ପୁନ୍ ଦେବା ତେଲ। ଦେଖନ୍ତୁ, ଏଠି ତେଲ ଗରମ ହୋଇଗଲାଣି। ଆମେ ଏବେ କିଛି ଫୁଟଣ ପକାଇବା 1 ସ୍ପୁନ୍, ଜିରା 1 ସ୍ପୁନ୍, ଆଉ ଯେଉଁ କାଜୁ ବଟା ରଖିଥିବା ଆମେ ପକାଇଦେବା। ତାକୁ ଏମିତି ଗୋଳେଇ ଦେବା, ଆଉ କିଛି ପାଣି ଦେବା। ଆମେ କଞ୍ଚା ଟମାଟୋ ଯେଉଁ ରଖିଛନ୍ତି ତାକୁ ପକାଇଦେବା। ଦେଖନ୍ତୁ, କେମିତି ଗୋଳେଇକି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଇଏ କିଛି ସମୟ ହେଇଆସିଲା ପରେ ଆମେ ଏବେ ଗ୍ରୀନ୍ ମଟର ରଖିଥିବା ତାକୁ ପକାଇଦେବା। ଆଉ କଞ୍ଚାଲଙ୍କା, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଜିରା ପାଉଡ଼ର 1 ଚାମଚ। ଗୋଳେଇ ନେବା, ଆଉ କିଛି ସମୟ ଛାଡ଼ିଦେବା ଢଙ୍କୁଡ଼େଇ। ଦେଖନ୍ତୁ, ହେଇ ଆସିଲାଣି। ଆମେ କିଛି ଧନିଆ କିଛି ପକାଇବା, ଆଉ 1 ସ୍ପୁନ୍ ଲୁଣ, 1/2 ସ୍ପୁନ୍ ନେବେ ଲୁଣ। କାହିଁକିନା ମୁଁ ଲୁଣ ପକାଇଛି, ଆଗରୁ ବି ୟୁଜ୍ କରିଛି, ତେଣୁକରି ଅଳ୍ପ କିଛି ଲୁଣ ଦେଉଛି, ମସଲାଟା ଟିକିଏ ଟେଷ୍ଟ ଲାଗିବ ବୋଲି। ଦେଖନ୍ତୁ, ଏଠି ତେଲ ଛାଡ଼ି ଆସିଲାଣି। ଆମେ ଏବେ କୋବି ଆଳୁକୁ ପକାଇଦେବା। ତାକୁ ଗୋଳେଇ ନେବା ଭଲ ଭାବେ, ଗୋଳେଇ ନେଇ କିଛି ସମୟ କଷି ନେବା। ଦେଖନ୍ତୁ, ଆମର ମସଲା କୋବି ତା ମିଶିଗଲାଣି। ଆମେ କିଛି ମୁଁ ଏଠି କିଛି ଉଷୁମ ଆଧାରେ ଉଷୁମ ପାଣି ୟୁଜ୍ କରିବେ। ମୁଁ କିଛି ଉଷୁମ ପାଣି 2 କପ୍ ରଖିଛି, ଆପଣଙ୍କ ଇଚ୍ଛା ଅନୁସାରେ
ଗ୍ରେଭି ମୁଁ ଏଠି ଅଳ୍ପ କିଛି ବନଉଛି। ଗୋଟେ କପ୍ ପାଣି ଦେଇଦେବେ। ଏଠି କିଛି ସମୟ 2 ମିନିଟ୍ ତାକୁ ଏମିତି ରଖିବେ। 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ହଁ ହେବା ପାଇଁ ଦେଖନ୍ତୁ ଏଠି ହେଇ ଆସିଲାଣି। ଆମେ ଏବେ ଧନିଆ ପକାଇ ତାକୁ ଗ୍ୟାସ୍କୁ ବନ୍ଦ କରିଦେବୁ। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର କୋବି ଆଳୁ ଆଉ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା କୋବି ଆଳୁ ଗ୍ରେଭି ତରକାରୀ। ଆପଣ ଆକୁ ଘରେ ପ୍ରିପେୟାର କରିକି ଖାଆନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ।